ନମସ୍କାର, ଜୟ ଜଗନ୍ନାଥ। ଧରିତ୍ରୀ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପଣସ କଠାର ଏକ ସୁନ୍ଦର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ପଣସ କଠାର ଏହି ସୁନ୍ଦର ରେସିପିକୁ। ପ୍ରଥମେ ଗ୍ୟାସ୍ ଲଗାଇ କଢ଼ା ବସାଇବା। କଢ଼ା ଗରମ ହେଲା ପରେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା। ପାଣି ଫୁଟିଲେ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେବା। ତାପରେ କଟା ହୋଇ ରହିଥିବା ପଣସ କଠା ଆଳୁକୁ ପକାଇବା। ପଣସ କଠା ଆଳୁ ପକାଇ 10 ମିନିଟ୍ ଲାଗି ଆମେ ଘୋଡ଼ାଇ ରଖିବା। ଏହି ରେସିପିକୁ ମୁଁ କଢ଼ାରେ ତିଆରି କରୁଛି, ତ ଟିକେ ଅଧିକ ଟାଇମ୍ ଲାଗିବ। ଦେଖନ୍ତୁ, ପଣସ କଠା ଆଳୁ ଆମର 50% ସିଝି ଆସିଲାଣି। ତ ଏବେ ଆମେ ପାଣିରୁ ଛାଣିକି ରଖିବା। ତ ଏମିତି ଆମେ ପାଣିରୁ ଛାଣି ଗୋଟେ ପ୍ଲେଟ୍ରେ ରଖିବା। ଏପଟେ ଗୋଟେ କଢ଼ା ବସାଇ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସିଝା ହୋଇଥିବା ପଣସ କଠା ଆଳୁକୁ ପକାଇ 2-3 ମିନିଟ୍ ଲାଗି ଆମେ ଭାଜିବା। ପଣସ କଠା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପଣସ କଠା ଆଳୁକୁ ମୁଁ ଟିକେ ବଡ଼ ସାଇଜ୍ କରି କାଟିଛି। ଆପଣମାନେ ଆପଣମାନଙ୍କ ଚଏସ୍ରେ ଛୋଟ ବଡ଼ କରିପାରିବେ। ପଣସ କଠା ଆଳୁ ଭଲ ଭାବରେ ଭାଜି ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପଣସ କଠାର ଏହି ରେସିପିକୁ ଆମେ ବେଶୀ ମସଲା ଦେବାନି, ଘରେ ଥିବା ବେସିକ୍ ମସଲାରେ ହିଁ ଆମେ ତିଆରି କରିବା। ଏହି ରେସିପିକୁ ସମସ୍ତେ ଅତି ସହଜରେ ବନେଇ ପାରିବେ। ସେହି କଢ଼ାରେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ 4ଟି ତେଜପତ୍ର, 1 ଚାମଚ ଜିରା ଦେବା। ଜିରା ଫୁଟିଲେ ଆମେ କଟା ହୋଇଥିବା ପିଆଜକୁ ଦେଇଦେବା। ଏହି ରେସିପିରେ ମୁଁ 4ଟି ବଡ଼ ପିଆଜ ନେଇଛି। ପଣସ କଠା ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ତରକାରୀର ଝୋଳ ବହଳିଆ ହୁଏ ଆଉ ଟେଷ୍ଟ ବି ଲାଗିଥାଏ। ଆମେ ଆଜି ଏମିତି ମସଲା ତିଆରି କରିବା ଯେମିତିକି କିଛି ନନଭେଜ୍ ମସଲା ତିଆରି କରୁଛନ୍ତି, ଠିକ୍ ସେଇଭଳି ପଣସ କଠା ମସଲା ତିଆରି କରିବା। ଏତେ ଟେଷ୍ଟି ଲାଗିବ ଯେ ଭେଜ୍ ଦିନରେ ନନଭେଜ୍ କଥା ମନେ ପଡ଼ିବନି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଭାଜି ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଅଦା ରସୁଣ ଭାଜିଲା ପରେ କଟା ହୋଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ନରମ ହେଲା ପରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ତାପରେ ବଟା ହୋଇ ରହିଥିବା ପିଆଜ ପେଷ୍ଟକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ଟମାଟୋ ନେଇଛି। 2ଟି ପିଆଜ ମୁଁ ତେଲରେ କାଟିକି ଦେଇଥିଲି, ଆଉ 2ଟି ପିଆଜ ପେଷ୍ଟ କରି ମସଲାରେ ଦେଇଛି। ପିଆଜ ପେଷ୍ଟ ଦେଇ ମସଲାକୁ ଆମେ ଭଲ ଭାବରେ ମସଲା କଷି ହେଲା ପରେ 1 ଚାମଚ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହାଫ୍ ଚାମଚ ଚିନି ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇବା। ତାପରେ ଆମେ ଭଜା ହୋଇ ରହିଥିବା ପଣସ କଠା ଆଳୁକୁ ଦେଇଦେବା। ପଣସ କଠା ଆଳୁ ମସଲାରେ ଦେଲା ପରେ ଆମେ ଆଉ 1 ମିନିଟ୍ ଲାଗି କଷିବା। ବେଶୀ ଟାଇମ୍ ମସଲାରେ କଷିବାନି, କାରଣ ଆମେ ପ୍ରଥମେ ପାଣିରେ ସିଝାଇଥିଲେ, ସେକେଣ୍ଡରେ ତେଲରେ ଭାଜିଥିଲେ। ଦେଖନ୍ତୁ, ପଣସ କଠା ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ଆମେ ଆଉ 2-3 ମିନିଟ୍ ଲାଗି ଘୋଡ଼ାଇ ରଖିବା। ଦେଖନ୍ତୁ, ପଣସ କଠା ଆଳୁ ଭଲ ଭାବେ ସିଝିଗଲାଣି। ଏହି ରେସିପିକୁ ଆପଣ ଭାତ, ରୁଟି, ନାନ୍, ପୁରୀ ସହିତ ମଧ୍ୟ ଖାଇପାରିବେ। ଏମିତି ଖଡ଼ିକା ସାହାଯ୍ୟରେ ପ୍ରେସ୍ କରି ଦେଖିବେ ଆଳୁ ସିଝିଛି କି ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ମୁଁ ଏଠି ବଡ଼ ପଣସ କଠା ନେଇଛି। ଆପଣମାନେ ଚାହିଁଲେ ଛୋଟ ପଣସ କଠା ନେଇପାରିବେ। ଛୋଟ ପଣସ କଠାର ମଧ୍ୟ ଟେଷ୍ଟ ବହୁତ ସୁନ୍ଦର। ଆପଣମାନେ ଆପଣମାନଙ୍କ ଚଏସ୍ରେ ପଣସ କଠା ତିଆରି କରୁଥିବେ। ଥରେ ଏମିତି ଉପାୟରେ ତିଆରି କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଲାଷ୍ଟରେ ଗରମ ମସଲା ଓ ଧନିଆ ପତ୍ର ଦେଇ ଓହ୍ଲାଇ ଦେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପଣସ କଠା ଆଳୁର ରେସିପି। ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ରେସିପିକୁ ମୁଁ ଟିକେ କଷା ଟାଇପ୍ର କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇ ଗ୍ରେଭି ମଧ୍ୟ ରଖିପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।